दुई हजार पचिश्रेबे बोर्ड परीक्षा पिला मान प्रश्न जे एम सिक्यू फिफ्टी परसेंट बा पचास परसेंट आसब कि माने शहे रु पचास मार्क एम सिक्यू आस ते सी बी रे हो प्लस टू परीक्षा रिसेंट जो इनफर्मेस आसी आम तो प्रथम कथा हूँ कौन प्लस टू परीक्षा ढांचा जोटा कि सी बी एसई को पैटर्न को মানে ফলো করি সি বিএসই পাটারন ফিফটি পরসেন্ট এম সি ক্যু অবিক পরীক্ষার শহে মার্কর পরীক্ষা মার্কর পরীক্ষা হব আমি জাছু দুই বোর্ড পরীক্ষায় সমস্ত অশি মার্কর পরীক্ষা ফেস করবে ইন্টার্নাল রহব কোড়িয়ে মার্ক যলেজরে হি পরীক্ষা হব পেন দেবে এবং ভালো মার্ক রখবে ତେଣୁ ଅଶୀ ମାର୍କରୁ ତୁମକୁ ରଖିବାକୁ ପଡ଼ିବ ଏବଂ ଦୁଇଟା ଯାକ ଷ୍ଟେଟ୍ ମିଶିଯିବ ତେଣୁ ପୂର୍ବରୁ ହେଉଥିବା ତ୍ରୈମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ଯେଉଁଟାକି ବାରମ୍ବାର ବାରମ୍ବାର କ୍ୱାର୍ଟରଏଣ୍ଡ ପରୀକ୍ଷା ହେଉଥିଲା ନାହିଁ ସେଇଗୁଡ଼ିକ ବନ୍ଦ କରିଦିଆଯାଇଛି ଏବଂ କୋଡ଼ିଏ ମାର୍କର ଇଣ୍ଟରନାଲ୍ ସେ ଇଣ୍ଟରନାଲ୍ ଏହା ବଦଳରେ ଇଣ୍ଟରନାଲ୍ କୋଡ଼ିଏ ମାର୍କର ହେଇଛି ଏଇଟା ତ ଆମେ ଜାଣିଛେ ତା ସହିତ ଆଉ କ'ଣ ହେବ ସେହିପରି ସିଲାବସ୍ ବାହାରୁ ପ୍ରଶ୍ନ ଆସୁଥିବା ସେ ପ୍ରଶ୍ନପତ୍ର ପାଟର୍ଣ୍ଣ ମଧ୍ୟ ପରିବର୍ତ୍ତନ କରାଯିବ ତେଣୁ କ'ଣ କରାଯିବ ଆଉ ନା କ'ଣ କ'ଣ ପରିବର୍ତ୍ତନ ହୋଇଛି ନା ଶହେ ବଦଳରେ ଏଣିକି ଅଶୀ ମାର୍କର ପରୀକ୍ଷା ଆମେ କହିଲେ ଏଥିରେ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ର ଫିଫ୍ଟି ପରସେଣ୍ଟ ବା ଫୋର୍ଟି ନମ୍ବରରୁ ଆସିବ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଏଥର କ'ଣ ଆସୁଥିଲା ନା ଏଥର ସବୁ ସବଜେକ୍ଟରେ ପ୍ରାୟ ଥାର୍ଟି ପରସେଣ୍ଟ ଥାର୍ଟି ପରସେଣ୍ଟ ଏକ ନମ୍ବର କୋଶ୍ଚିନ୍ ଆସୁଥିଲା ନାଇଁକି ତେଣୁ ଏମ ସିକ୍ୟୁ ପ୍ରଶ୍ନ ଆସିବାର ସମ୍ଭାବନା ଅଧିକ ତେଣୁ ଏମ ସିକ୍ୟୁକୁ ବେଶୀ ଧ୍ୟାନ ଦେବେ ଫିଫ୍ଟି ପରସେଣ୍ଟ ବା ଚାଳିଶ ନମ୍ବରର ମାର୍କ ଆସିପାରେ ଏମ ସିକ୍ୟୁ ପ୍ରଶ୍ନ ଅବଶିଷ୍ଟ ଚାଳିଶ ନମ୍ବର ପ୍ରଶ୍ନପତ୍ରରେ ଦୁଇ ତିନି ଆଠ ମାର୍କର ପ୍ରଶ୍ନ ଆସିବ ଆଠ ମାର୍କ ପ୍ରଶ୍ନ କାହାର ଆସିବ ତେଣୁ ଦେଖ କଳା ବିଭାଗରେ ସର୍ବାଧିକ ପାଞ୍ଚ ମାର୍କିଆ ପ୍ରଶ୍ନ ଆସିବ କଳା ବିଭାଗରେ এটা লেখাইছি দেখিবা আমি তো অপেক্ষা করছু নোটিস নোটিস পূর্বর এই যে খবরকগজবালে কম করেছেন না যা বিটিং তাকু মানে শুনি করি এবং তাহলে কনসল্ট করি এইসব বাহার করছেন তো আঠ মারকি প্রশ্ন আসব সাইন্সরে বিজ্ঞানের আঠ মারিকা প্রশ্ন আসব ঠিক আছে এবং এক ଓକେ ସେହିପରି ଇଣ୍ଟରନାଲ୍ ପରୀକ୍ଷାରେ କୋଡ଼ିଏ ମାର୍କ ପରୀକ୍ଷା ହେବ ଏଥିରେ ଏକ ଦୁଇ ପାଞ୍ଚ ମାର୍କିଆ ପ୍ରଶ୍ନ ଆସିବ ଯେଉଁ ୟୁନିଟ୍ରୁ ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିଥିବା ପରୀକ୍ଷାରେ ବାର୍ଷିକ ପରୀକ୍ଷାରେ ଆସିବ ମାନେ ପ୍ରଥମ ୟୁନିଟ୍ରୁ ଆସିବ ଆଉ ସେଇ ୟୁନିଟ୍ରୁ ପ୍ରଶ୍ନପତ୍ର ଆସିବ ନାହିଁ ଅବଶିଷ୍ଟ ୟୁନିଟରୁ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ କେଉଁ ୟୁନିଟ୍ରୁ କେଉଁ ପରୀକ୍ଷାରେ ପ୍ରଶ୍ନ ଆସିବ ତାହା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ କେଉଁ ୟୁନିଟ୍ରୁ ପ୍ରଶ୍ନ ଆସିବ କେତେ ମାର୍କର ପ୍ରଶ୍ନ ଆସିବ କୋଶ୍ଚନ ପାଟର୍ଣ୍ଣ ପୁରା ଅବଗତ କରାଯିବ ହେଲେ ପ୍ରାକ୍ଟିକାଲ୍ ଥିବା ବିଷୟରେ କୌଣସି ପରିବର୍ତ୍ତନ ହେବ ନାହିଁ ସେଇ ତିରିଶ ଆଉ ସତୁରି ମାର୍କ ଥିଓରି ପରୀକ୍ଷା ହେବ ତିରିଶ ମାର୍କର ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ଆଉ ସତୁରି ମାର୍କର ଥିଓରୀ ପରୀକ୍ଷା ହେବ ସିଲାବସ୍ ବାହାରୁ ପ୍ରଶ୍ନପତ୍ର ଆସୁଥିବା ଅନେକ ସମୟରେ ଅଭିଯୋଗ ହେଉଛି ତାକୁ ତାକୁ ଗୁରୁତ୍ୱ ଦିଆଯିବ ଏବଂ ଯେମିତି ପୁନରାବୃତ୍ତି ନ ହୁଏ ତେଣୁ ପାଠ ପଢ଼ା ଆରମ୍ଭରୁ କ'ଣ ହେବ ନା ପିଲାମାନେ ତୁମର ଫର୍ମ ଫିଲପ୍ ଅଗଷ୍ଟ ଆଉ ସେପ୍ଟେମ୍ବର ହେବ ତେଣୁ ଫର୍ମ ଫିଲ୍ଅପ୍ ଅଗଷ୍ଟ ସେପ୍ଟେମ୍ବରରେ ହେଲେ କ'ଣ ହେବ ନା ଅକ୍ଟୋବର ନଭେମ୍ବର ଡିସେମ୍ବର ତୁମେ ପାଠ ପଢ଼ିପାରିବ କଲେଜରେ ପାଠ ପଢ଼ିପାରିବ ଆଗରୁ କ'ଣ ହେଉଥିଲା ନଭେମ୍ବର ଡିସେମ୍ବରରେ ହେଇଯାଉଥିଲା ଫର୍ମ ଫିଲ୍ଅପ୍ ତା'ପରେ ପିଲା ପାଠ ଆସୁନଥିଲେ ଜମା କୋର୍ସ କରୁନଥିଲା ତେଣୁ କ'ଣ ହେବ ନା ଫର୍ମ ପୂରଣ କରିବାର ଅତିରିକ୍ତ ସମୟ ଦେବାକୁ ପଡ଼ିବ ନାହିଁ ଫର୍ମ ପୂରଣ ପାଇଁ ପରବର୍ତ୍ତୀ ସମୟରେ କେବଳ ফি দাখল করা তাহলে ফর্ম ফিলপ কেবে হব না চলিত পাই আসন্তা অগস্ট মাসরে রেগুলার ও সেপ্টেম্বর মাসরে এক্সরেগুলার ফর্ম ফিলঅপ করা এটা টিকি এপট সেপট পারে এক্স রেগুলার সেপ্টেম্বর মাস মাস এক্স রেগুলার সেপ্টেম্বর মাছ এক্সরেগুলার যা বি এমতি হব পরীক্ষার অব্যবহৃত পূর্বরু। কেবল অ্যাডমিট কার্ড নেবে ছাত্রছাত্রী কেবল অ্যাডমিট কার্ড নেবে ଚଳିତ ଥର ଏକା ସାଙ୍ଗରେ କଳା ବିଜ୍ଞାନ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା କରାଯିବ ସେହିପରି ଏକା ସାଙ୍ଗରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ କରାଯିବ ତେଣୁ ଏଇ ଯେଉଁ ପରିବର୍ତ୍ତନ ଗୁଡ଼ାକ ହେବ ଏଇଠୁ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି କ'ଣ ତୁମର ଫର୍ମ ଫିଲଅପ୍ଟା ଅଗଷ୍ଟ ସେପ୍ଟେମ୍ବର ମାସରେ ହେଇଯିବ ଫର୍ମ ଫିଲ୍ଅପ୍ଟା ଅଗଷ୍ଟ ସେପ୍ଟେମ୍ବର ମାସରେ ହେଇଯିବ ଯାହାଫଳରେ କି ତୁମେ ଅକ୍ଟୋବର ମାସ ନଭେମ୍ବର ମାସ ଡିସେମ୍ବର ମାସ ନାଇଁ କି ଜାନୁଆରୀ ମାସ ପର୍ଯ୍ୟନ୍ତ ତମେ কলেজ পাঠ পড়ি পারিব ঘরে যাই কি বোর হোচো নাই আচ্ছা আউ তরে আউ গটে কোন এক নম্বর বিশিষ্ট প্রশ্নপত্র 50% আসিবার সম্ভাবনা আছে তো 50% এমসিকিউ যদি আসন্ত আউরি ভালো হমতা তেনু এমসিকিউ পিলা মানে কেবল দিয়ন্তে নাই তেনু এটা গটি সিবিএসসি ঢাঞ্চা রে সিবিএসসি রে যো ঢাঞ্চা আছে বহুত পরীক্ষা নিরীক্ষা সহিত আছে যে সিবিএসসি ঢাঞ্চা যোটা আছে তাকু ফলো কলে আউরি বডিয়া ଆଉ ଗୋଟିଏ କଥା ଯେଉଁ ଶହେ ମାର୍କର ଆଗରୁ ପରୀକ୍ଷାରେ ପ୍ରଶ୍ନ ଆସୁଥିଲା ବୋର୍ଡ଼ ପରୀକ୍ଷାରେ ଏବେ ଅଶୀ ମାର୍କର ପୁରା ପ୍ରଶ୍ନ ଆସିବ ଆଉ କୋଡ଼ିଏ ମାର୍କ ଗଲା କୁଆଡ଼େ ନା ଇଣ୍ଟରନାଲ୍ ଏକ୍ଜାମ କୋଡ଼ିଏ ମାର୍କ ଇଣ୍ଟରନାଲ୍ ଏକ୍ଜାମରେ ତୁମର ଏକ ମାର୍କିଆ ଦୁଇ ମାର୍କିଆ ପାଞ୍ଚ ମାର୍କିଆ ପ୍ରଶ୍ନ ଆସିବ କୋଡ଼ିଏ ମାର୍କ ଏବଂ କୋଡ଼ିଏ ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ରୁ ଯେତେ ମାର୍କ ରହିଲା ସେତିକି ମାର୍କ ତୁମର ହେଇଯିବ মানে সেইকি মাৰ্ক পূৰা মিছি যাব অশী মাৰ্ক ৰো যেতিকি ৰখি থাকে মিছি যাব আনৰে প্ৰশ্ন উঠোঁ যে ইণ্টাৰনাল পৰীক্ষা কেৱেশ হ'ব দেখ ইণ্টাৰনাল পৰীক্ষা গোটেই নৱেম্বৰৰে হ'ব গোটেই জানুৱাৰীৰে হ'ব কিন্তু জানুৱাৰীৰে যি ইণ্টৰনাল পৰীক্ষা হ'ব সেই জানুৱাৰী ইণ্টৰনাল পৰীক্ষাটা পিলা মানে সেইটাৰ মাৰ্কছা পূৰা মিছিব তুমি ক'ৰ ইউনিট আচিব য়ুনিট ৱান আচিবিট ৱানৰ প্ৰায় প্ৰাট্টছ কৰ সে কোয়ে মার্কু দেখ পিল বহু সহজ কম না কোড়িয়ে মার্কু যদি তুমি যেত রক্ষ সপোজ কোড়িয়ে কোড়ি জন রক্ষা তেমন অশি সে যদি দশ রখিলা পাস মানে অশি মার্কু দশ আনিপারি তেমন কম হব না সমস্তে এথর পাস করবে প্রায় পিলা পাস করবে তেমন এই যে অশি টোটি এই টোয়েন্টি যদি আসে তাহলে সমস্ত এথর পাস করি বুঝিওছি তে এটা হচ্ছে কথা ଆଉ ଗୋଟେ କଥା ହେଉଛି କ'ଣ ନା ଶହେ ବଦଳି ଏଇଟା ତାର ତ୍ରୈମାସିକ ପରୀକ୍ଷା ଉଚ୍ଛେଦ ହେଲା ତ୍ରୈମାର୍ଷିକ ପରୀକ୍ଷା ଉଚ୍ଛେଦ ହେଲା ଏବଂ ଆଉ କ'ଣ ନା ଲଙ୍ଗ କୋଶ୍ଚିନ୍ ବହୁତ କମ୍ ଆସିବ ତିନି ମାର୍କିଆ ପ୍ରଶ୍ନ କମ୍ ଆସିବ ପାଞ୍ଚ ମାର୍କିଆ ପ୍ରଶ୍ନ ଯେଉଁଟାକି ଆସିବ କଳା ବିଭାଗରେ ସର୍ବାଧିକ ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍ ବହୁତ ମାନେ ସାଢ଼େ ସାତ ମାର୍କର ପଡ଼ୁଥିଲା ସେଇଟା ଆସିବ ନାହିଁ ପାଞ୍ଚ ମାର୍କର ବହୁତ ବଢ଼ିଆ ହେବ বিজ্ঞানের আঠ মার্ক প্রশ্ন আসবে কিনা বিজ্ঞানের স্টেপ ওয়াইজ আনসর লেখা পড়ে সেই আউ প্রাটিকা যার অর্ক প্রাকটিকা সতুরি মার্ক থিওরি হব আর যা প্রাটিকা না অশি মার্কর পরীক্ষা হব মার্ক ইন্টার্নাল হব এবং প্রাকটিকা পরীক্ষা যেতবে মানে জানুৱাৰীৰে হ'ব সেই প্ৰাকটিকা পৰীক্ষা সময়ৰে নন প্ৰাকটিকা পিলা মানৰ নন প্ৰাটিকা পিলা মানৰ সেই মৰ ইটৰনাল পৰীক্ষা হ'ব নাই বিচেচ বৰণী মু প্ৰদান কৰি দিছিল তে আমি খালি অপেক্ষা কৰিব যে নোটিছকু এই যে নোটাই আছোঁ সেই নোট মানে দুই তিনিদিন ভিতৰত আছিল যাব যোন নোট্ৰে কি পূৰা লেখা থাকিব কেতিয়ে মাৰ্কৰ এম চিকু কেতিয়ে মাৰ্কৰ কণ কিন্তু মোৰ পিলা মানুহ কয়ি বিচেচ কৰি এম চিকু কু বেছি ধ্যান দিব কাই এম চিকু ধ্যানদে এক মাৰ্ক প্ৰশ্ন যদি ফিফটি পাৰচেণ্ট আচিব ত'লে তোমাৰ বলে বলে তুণু এম চিকু প্ৰশ্নক ধ্যান দিয় আৰু মাই চি ক্লাছ এচ কে চাৰ एचके सारहत जोड़ रु जहाँ फल तुम बहुत किसी चैनल टी सब्सक्राइब कर बेल आइकन ऑल अल्ल करदेव जहाँ फल बहुत गुडिये भिड आसूम सात हजार भिड हो प्रत्येक दिन क्लास हो लाइव क्लास होने से ही क्लास जइन कर तेना समस्ते सब्सक्राइब कर चैनल को माने बेल आइकन ऑल टी अल एवं जो व्हाट्सएप ग्रुप अच्छे तुमको लिंक दिया दि जा नहीं कि जो चैनल लिंक दीजाई तेणु व्हाट्सअप ग्रुप जॉइन कर दिंटू थैंक यू वेरी मच रही बंदी उत्कर्जन